ଚେକିଂ ବେଳେ ରଣକ୍ଷେତ୍ର ପାଲଟିଲା ରାସ୍ତା। ପୋଲିସ ଜନତା ମୁହାଁମୁହିଁ, ଢେଲା ପଥର ମାଡ଼। ମାସ୍କ ଚେକିଂ ଆଳରେ ଲୋକଙ୍କ ଉପରେ ପୋଲିସର ଜୁଲୁମ। ପୁରୀ ପରେ କଟକ ଜିଲ୍ଲାରୁ ଆସିଲା ଅଭିଯୋଗ। ଜଣେ ମହିଳା ମୁହଁରେ ଶାଢ଼ୀ ବାନ୍ଧିଥିବାରୁ ପୋଲିସ ତାଙ୍କୁ ଅଟକାଇଥିଲା। ମାସ୍କ କାହିଁକି ପିନ୍ଧି ନ କହି ମହିଳାଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଓଲଟପୁର ପୋଲିସ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାକୁ ନେଇ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ପୋଲିସର ଏଭଳି କାର୍ଯ୍ୟକୁ ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ, ଯାହାକୁ ନେଇ ଜନତା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ କିଛି ସମୟ ପାଇଁ ଫୁଲଖରା 4460 ନମ୍ବର ରାଜ୍ୟ ରାଜପଥର ଅରୁଜପୁର ବଜାର ନିକଟରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ଉତ୍ତ୍ୟକ୍ତ ଲୋକ ପୋଲିସ ଉପରେ ମଧ୍ୟ ଢେଲାମାଡ଼ କରିଥିଲେ, ଯେଉଁଥିରେ ଜଣେ ଥାନାଧିକାରୀ ଆହତ ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, କରୋନା କଟକଣା ପାଇଁ ମାସ୍କ ଚେକିଂ କରାଯାଉଛି, ଯଦି କେହି ନିୟମ ଭଙ୍ଗ କରୁଛି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା ରହିଛି। ହେଲେ ରାସ୍ତା ମଝିରେ ଅଟକାଇ ମହିଳାଙ୍କୁ ପୋଲିସ ଏଭଳି ମାଡ଼ ମାରିବା କେତେ ଦୂର ଠିକ୍? ପୂର୍ବରୁ ମଧ୍ୟ ଏହିପରି ପୁରୀର କୁମ୍ଭାରପଡ଼ା ଥାନା ନାଁରେ ଅଭିଯୋଗ ଆସିଥିଲା। ବାରମ୍ବାର ପୋଲିସର ଏଭଳି କାର୍ଯ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।